ଦେଖନ୍ତୁ ଆମେ ଅଧା ବାଟରେ ଅଟକିଛୁ, ଛୋଟୁର ବାନ୍ତି ହେଇଗଲା ଆଖି ଦେଖିବା ଛୋଟୁ ହ୍ୟାଲୋ ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଜିର ଦିନ ଆରମ୍ଭ ହେଲା, ବର୍ତ୍ତମାନ ଦେଖନ୍ତୁ ପୁରା ବ୍ୟସ୍ତରେ ଆମେ ବାହାରିଲୁ ଆଜିର ଟ୍ରିପ୍ ରାହୁଲ କେଲା। ୟୋ ୟୋ ଭାଇ ଧର, ଏବେ ତମେ କୁହ ମୁଁ ଡ୍ରାଇଭିଂ। ତ ସାଙ୍ଗମାନେ ଚାଲନ୍ତୁ ଏବେ ବୁଲିବା ରାହୁଲ କେଲା। କୁଆଡ଼େ? ପୁରା ଫୁଲ ରାହୁଲ କେଲା ଟ୍ରିପ୍ ଯିବାଟା, ଯେତିକି ବାଟ ଯାହା ଯିବୁ ଯାହା କରିବୁ ଆପଣମାନଙ୍କୁ ଦେଖାଇବୁ ପୁରା। ଆଣ୍ଡ ଦେନ୍ ସେଠି ଗଲା ପରେ କିଛି କିଛି ଭିଡ଼ିଓ ବନାଅ, ସେଇଟା ବି ଦେଖାଅ। ଚାଲ ଚାଲ। ସୋ ବର୍ତ୍ତମାନ ଆମେ ବାହାରିଲୁ ଘରୁ ପାଖରୁ ଗାଁ, ବର୍ତ୍ତମାନ ଆମ ଛକ ତେଲ ଟିକେ ପଡ଼ିବ, ଗାଡ଼ି ମାଡ଼ିବ, ଖେଳ ହବ। ମଞ୍ଜିଲ ବେଶୀ ଦୂର ନୁହେଁ, ପ୍ରାୟ 300 କିଲୋମିଟର। ଆଉ ହଁ 300-350 କିଲୋମିଟର ବାଟ। ଓକେ ଚାଲ। ଟାଟା କଲୋନୀ, ଯାଜପୁର କଲିଙ୍ଗ ନଗର ଟାଟା କଲୋନୀ। ସୋ ଫ୍ରେଣ୍ଡସ୍, ଏଇଟା ଏଇ ଜାଗାଟା ହେଉଛି ଆମର ବ୍ରାହ୍ମଣୀ ପାର୍କ। ଅଟକିଛୁ, ଛୋଟୁର ବାନ୍ତି ହେଇଗଲା ଆଖି ଦେଖିବା ଛୋଟୁକୁ, ଯେଉଁ ଛୋଟୁ ବାନ୍ତି କରିଦେଲା ଭାଇଟା, ପାଣି ଫାଣି ପିଉଛୁ। ମୁଁ ଦେଖେଇ ଦେଉଛି ଜାଗାଟା, ଏଇ ଜାଗାରେ ଆମେ ଛିଡ଼ା ହେଇଛୁ। ଏଇଟା ଜଷ୍ଟ ରିମୁଳିର ଜଷ୍ଟ ଟିକେ ପୂର୍ବରୁ, ଆଉ ଭାଇ ବାନ୍ତି କରିଦେଲେ। ଭାଇ ଏବେ ଓକେ ତ? ହଁ, ସମସ୍ତଙ୍କୁ କହିଦେ ତୁ ତୁ ଓକେ ଅଛୁ ବୋଲି। ଏଇଭଳିଆ ଭଲ ବାନ୍ତି ହେଇଗଲା, ଏଇଟା ଗୋଟେ କଥା। ଯିବା ଏବେ? ଚାଲ ଚାଲ। ପାହାଡ଼ ଉପରେ ଆମେ ଓହ୍ଲାଇଲୁ ଛୋଟ। ଏବେ ଆମେ କୋଉଠି ହେଲେ? ମନୋହରପୁର। ମନୋହରପୁର ବର୍ତ୍ତମାନ ଆମେ ମାନେ ଘାଟି କ୍ରସ୍ କରି
ଏଠି କ୍ରସ୍ କରିକି ଆମେ ବର୍ତ୍ତମାନ ମନୋହରପୁର ପାଖରେ ଛିଡ଼ା ହେଇଛୁ। ଜଷ୍ଟ ମନୋହରପୁର ଟିକେ ଆଗକୁ ଗୋଟେ ଗୋଟେ ଜାଗାରେ ନାସ୍ତା ବନାଇକି ଚାଲ ସେଠିକି ଯିବା ନାସ୍ତା କରିବା ପାଇଁ। ଛୋଟୁ ଯାଇ ଟିକେ ନାସ୍ତା ବର୍ତ୍ତମାନ କ'ଣ ଛୋଟୁ ଟିକେ କହିଦେଲୁ କ'ଣ ଟିକେ ବନେଇଦେବେ ରୋଲ ଦୁଇଟା କହିଦେବି କହିଛି ତ ଠିକ ଏଗ ରୋଲ ମସଲା ଗୋଟେ ପଡ଼ିଛି ଏପଟେ ଏରିଆରେ କିନ୍ତୁ ମାନିବାକୁ ପଡ଼ିବ ଏପଟେ ଆଉ ପିଲା ଖାଲିଥିଲା ଇଏ ପୁରା ରୋଲ ମଞ୍ଚୁରିଆନ ଚାଉମିନ ଦେଖ ସୋ ଆଉ କ'ଣ କହିବୁ ଆଉ କେତେ ବାଟ ରହିଲା ରାଉରକେଲା ଆଉ ବାସ୍ 50 କିଲୋମିଟର 50 କିଲୋମିଟର ଗାଡ଼ି ଚଲେଇ ଚଲେଇ ମୋ ଅଣ୍ଟା ବଥା ହେଇଗଲା ଝାରଖଣ୍ଡରେ କିଏ ହେଲା ଏଗ ରୋଲ ଛଡ଼ା ହବ ଓଡ଼ିଶାରେ ଭାଇ କମ୍ପିଟିସନଟା କଲଣି ଗୋଟେ କୋଳ ଖାଉନୁ ଅଜୀବ ଇନସାନ ହେ ଖାଲି ଦିନ ଭର ଖାତା ରହିତା ମଜା ଥିଲା ପାଞ୍ଚ ଘଣ୍ଟା ଡ୍ରାଇଭିଂ କଲା ପରେ ଆମେ ଏବେ ଓହ୍ଲେଇ ଖାଉଛୁ ଆପଣ ଦେଖୁଥିବେ ପୁରା ବ୍ଲଗରେ ଆମେ ଖାଲି ରାସ୍ତା ଦେଖୁଛୁ କେଉଁଠି ଓହ୍ଲେଇନୁ ପାଞ୍ଚ ଘଣ୍ଟା ପରେ ଏବେ ଓହ୍ଲେଇଲୁ ଏଠି ଖାଇଲୁ ଆଉ ଘଣ୍ଟାଟେ ଲାଗିବ ଯାଇ ପହଞ୍ଚିଯିବୁ ପହଞ୍ଚିଲାପରେ ଜଣେଇବୁ ଅଲଗା ଅଲଗା ଭିଡ଼ିଓ ବହୁତ ସାରା ଭିଡ଼ିଓ ଆମେ ବନେଇବୁ ଆପଣମାନଙ୍କ ପାଇଁ ଆଉ ଗାଡ଼ିଆ ବୁଲାବୁଲି କରୁ ଦେଖେଇବୁ ଚାଲିକି ଯାଉଛନ୍ତି ହଁ ଯଦି ହଠାତ୍ ଏ ବାଟରୁ ଯଦି ଗୋଟେ ଧର ଗୋଟେ କ'ଣ ବାହାରିଲା ତାହେଲେ ଗୋଟେ ଡାହାଣୀ ଆସି ସାମ୍ନାରେ ଛିଡ଼ା ହେଲା ଆଚ୍ଛା ହେଲା ତାହେଲେ ଏଠି ଗୋଟେ ଗୋଟେ ଡାହାଣୀ ଆସି ସାମ୍ନାରେ ଛିଡ଼ା ହେଲା କ'ଣ କରିବୁ ହେଲେ ଫାଇନାଲି ରାହୁଲ କେଲା ବିଶ୍ରା ଚୌକ ଲାଇଟ ଲାଇଟ ଦେଖା ହେଲାଣି ବିଶ୍ରା ଚୌକଟା ଭାଇ ବାପ ପୋଲିସ ଗାଡ଼ି ଦେଖୁ କାଲି ଏଠି ଇନୋଭା ଗାଡ଼ି ଛିଡ଼ା ହେଇଯିବ ଦେଖା ଟିକେ ଚୁଟା ଦେଖାରେ ସେଟା ହେଇଯିବ ଏଥିରେ ଫୁଟବଲ ଅଛି ଛକଡ଼ା ବିଶ୍ରା ଛକରେ ଏଇଟା ହେଉଛି ତାର ସିମ୍ବଲଟା ସେଠି ଦେଖ ଇନୋଭା ଇଏ ହେଉଛି ଇନୋଭା ରାଉରକେଲା ପୋଲିସ ଭାଇ ମୁଁ ଆଡ୍ଡ ବସିଛି।